ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଖୁସିରେ ଥିବେ, ସୁସ୍ଥ ଥିବେ। ବେଳେବେଳେ ଏମିତି ହୁଏ, ମନୁଷ୍ୟ କେଉଁଠାକୁ ଯିବ କୌଣସି ଜରୁରୀ କାମରେ, ଆଉ କିଛି ଜିନିଷ ଛାଡ଼ି ଦେଇ ଚାଲି ଆସିବ କିମ୍ବା ତାଠାରୁ କେହି କୌଣସି ଜିନିଷ ଚୋରି କରି ନେଇଯିବ। ତାପରେ ଗାଈ ଗୋରୁ, ଛେଳି ମେଣ୍ଢା ମଧ୍ୟ ବେଳେବେଳେ ବଣ ଜଙ୍ଗଲକୁ ଯାଇକି ସେଠି ବାଟ ଭୁଲିଯାଆନ୍ତି, ସେମାନେ ହଜିଯାଆନ୍ତି। ଆମେ କହୁ ହଜିଯାଇଛନ୍ତି, କିନ୍ତୁ କେହି ତାଙ୍କୁ ଚୋରି କରି ମଧ୍ୟ ନେଇଯାଏ କିମ୍ବା ସେମାନେ ବାଟ ମଧ୍ୟ ଭୁଲିକି ଅନ୍ୟ ଜାଗାକୁ ଚାଲି ଯାଇଥାନ୍ତି। ଆଉ ଅନେକ ଲୋକ ଉଧାର ନେଇ ସେ ପଇସା ଦେଇନଥାନ୍ତି, ଯାହାକି ବକେୟା ପଇସା କହନ୍ତି। ଠକାମି କରିଥାନ୍ତି, କେତେକ ଦେବା ବାହାନା କରିଥାନ୍ତି। ତ ଯାହା ବି ହେଲା, ଏଇ ଗୋଟେ ମନ୍ତ୍ରରେ ଆଜି ଦେଉଛି, ଯେଉଁଥିରେ କି ହଜିଥିବା ଜିନିଷ ମଧ୍ୟ ଆପଣ ପାଇପାରିବେ। ସେ ଯାହା ବି ହେଉ, ମନୁଷ୍ୟ ହେଉ କିମ୍ବା ପଶୁଜନ୍ତୁ ହେଉ କିମ୍ବା ନିଜର କୌଣସି ବି ଜିନିଷ ହେଉ, ଆଉ ପଇସା ମଧ୍ୟ ଯାହାର ପାଖରେ ପାଉନଥିବେ କିମ୍ବା ଡୁବି ଯାଉଥିବ, ସେ ମଧ୍ୟ ଆପଣଙ୍କୁ ମିଳିଯିବ। ତ ଏ ଗୋଟେ ମନ୍ତ୍ରରେ ସବୁକିଛି କାର୍ଯ୍ୟ ହେଇପାରିବ। ଆଉ ତାର ମଧ୍ୟ ଦୁଇ ତିନୋଟି ବିଧାନ ଆପଣଙ୍କୁ କହିଦେବି। ତ ତାକୁ ଦୁଇ ପ୍ରକାରେ କରାଯାଇପାରେ। ତ ଆପଣମାନେ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଜାଣିବା କିପରି କ'ଣ କରିବା। ପ୍ରଥମେ ମନ୍ତ୍ରକୁ ଗୋଟେ କାଠ ପଟାରେ, କାଠ ପଟା ଯେଉଁଟା ନେବେ ସେଇଟା ନୂଆ କାଠ ପଟା ହେବା କଥା, ପୁରୁଣା ହେବା କଥା ନୁହଁ। ସେ ପଟା ଛୋଟ ହେଉ, ବଡ଼ ହେଉ, ଯେମିତି ବି ହେଉ, ତ ଯେତିକିରେ ମନ୍ତ୍ର ଲେଖା ଯାଇପାରିବ ସେତିକି ବଡ଼ ପଟା ଟିକେ ନେଲେ ହେବ, ବିଶେଷ ବଡ଼ ଦରକାର ନାହିଁ। ତ ଗୋଟେ ନୂଆ କାଠ ପଟା ନେବେ ଆଉ କାଠ କୋଇଲା ନେବେ। କୋଇଲା ସାହାଯ୍ୟରେ କାଠ ପଟାରେ ଏ ମନ୍ତ୍ରକୁ ଆପଣ ଲେଖିଦେବେ। ମନ୍ତ୍ରଟି ଆପଣ ଦେଖିପାରୁଥିବେ। ତ ମନ୍ତ୍ରଟି ଲେଖିଦେଲା ପରେ କ'ଣ କରିବେ? ଯଦି କୌଣସି ବସ୍ତୁ ଆପଣଙ୍କର ହଜିଯାଇଛି କିମ୍ବା ପଶୁ ଯଦି ହଜିଯାଇଛି କିମ୍ବା କୌଣସି ମନୁଷ୍ୟ ଘରୁ ଯଦି ବିମୁଖ ହୋଇ ଚାଲିଯାଇଛି, ତ କ'ଣ କରିବେ? ସେହି ଜାଗାରେ ଯଦି ପଶୁ ହେଇଥିବ, ପଶୁ ଜନ୍ତୁକୁ ଆପଣ ଯେଉଁଠି ରଖୁଥିବେ, ବାନ୍ଧୁଥିବେ କିମ୍ବା ଗୁହାଳରେ, ସେଇ ଜାଗାରେ, କିମ୍ବା ଯଦି ମନୁଷ୍ୟ ହେଇଥିବ, ତାହେଲେ ଯେଉଁ ଜାଗାରେ ସେ ଶୁଏ ସେଇ ଜାଗାରେ ସେ କାଠ ପଟାକୁ କ'ଣ କରିବେ? ଓଲଟାଇକି ରଖିଦେବେ। ବାସ୍, ଆପଣଙ୍କର କାମ ସେତିକି। ଦେଖିବେ, ବହୁତ କମ୍ ଦିନ ଭିତରେ ତାର ସନ୍ଧାନ ମିଳିଯିବ। ସେ ଯଦି ହଜିଯାଇଛି କିମ୍ବା ଚାଲିଯାଇଛି, ତାର ସନ୍ଧାନ ମିଳିଯିବ। ସେ କେଉଁଠି ଅଛି, କ'ଣ କରୁଛି, ନିହାତି ଭାବରେ ଆପଣଙ୍କୁ ସନ୍ଧାନ ମିଳିଯିବ। କିନ୍ତୁ ସର୍ତ୍ତ ଏତିକି, ଆପଣ ସେ ପଟାଟାକୁ ଯେଉଁ ଦିନ ପର୍ଯ୍ୟନ୍ତ ତାର ସନ୍ଧାନ ମିଳେନି କିମ୍ବା ତାକୁ ପାଇନାହାନ୍ତି, ସେଇଦିନ ପର୍ଯ୍ୟନ୍ତ ତାକୁ ଘୁଞ୍ଚେଇବେନି। ସେ କାଠ ପଟାଟା, ମନ୍ତ୍ର ଲେଖା ପଟାଟା ସେପରି ହିଁ ଓଲଟା ହେଇ ପଡ଼ିଥିବ। ତାକୁ ହଲାଚଲା କରିବେ, ହାତ ମାରିବେନି କିମ୍ବା ଘୁଞ୍ଚେଇବେନି। ଏ ହେଉଛି ପ୍ରଥମ ପ୍ରୟୋଗ। ଆଉ ଦ୍ୱିତୀୟ, ଏ ମନ୍ତ୍ରରେ ଆଉ ଗୋଟେ ପ୍ରୟୋଗ ହେଲା, ଯଦି ଧରାଯାଉ ଆପଣଙ୍କର କୌଣସି କେହି ପଇସା ନେଇ ଦେଉନାହାନ୍ତି, ପଳାଇ ଯାଇଛି, ତାର ସନ୍ଧାନ ପାଉନାହାନ୍ତି, ଏହି ପରିସ୍ଥିତିରେ କ'ଣ କରିବେ? କିମ୍ବା ଜିନିଷ ହଜିଯାଇଥିବ, ମନୁଷ୍ୟ ଚାଲି ଯାଇଥିବ, ତ ଏହି ପରିସ୍ଥିତିରେ କ'ଣ କରିବେ? ଗୋଟେ ଚକ ନେବେ। ଚକଟା ବଡ଼ ହେଉ, ଛୋଟ ହେଉ, ଯେମିତି ବି ହେଉ, ତ ଅରଖ ଚକ ମଧ୍ୟ ହେବ, ସାଇକେଲ ଚକ ହେବ, ମୋଟର ସାଇକେଲ ଚକ ହେବ, ଏମିତି ଗୋଟେ ପ୍ରକାର ଚକ ନେବେ। ଆପଣଙ୍କୁ କରିବାରେ କ'ଣ ଅଛି? ରାତ୍ରିର 12ରୁ 1 ଭିତରେ, 12ରୁ 1 ଭିତରେ କ'ଣ କରିବେ? ଚକକୁ ଓଲଟା ଘୁରେଇବେ, ଏ ମନ୍ତ୍ରଟିକୁ ପଢ଼ିଦେବେ। ମୁଁ ପଢ଼ି ଦେଉଛି। କାର୍ତ୍ତିବୀର୍ଯ୍ୟାର୍ଜୁନ ନାମ ରାଜା ବାହୁ ସହସ୍ରବାନ ତେନ ସ୍ମରଣ ମାତ୍ରେଣ ଗତମ ନଷ୍ଟମ ଚ ଲଭ୍ୟତେ। ଥରେ ପଢ଼ିଦେଲେ ଚକକୁ ଓଲଟା ଥରେ ବୁଲେଇ ଦେବେ ଏପରି ଭାବରେ, କାର୍ତ୍ତିବୀର୍ଯ୍ୟାର୍ଜୁନ ନାମ ରାଜା ବାହୁ ସହସ୍ରବାନ ତେନ ସ୍ମରଣ ମାତ୍ରେଣ ଗତମ ନଷ୍ଟମ ଚ ଲଭ୍ୟତେ। ଆଉ ଥରେ ବୁଲେଇ ଦେବେ। ଏପରି ଭାବରେ 21 ଥର ନିତ୍ୟ ପ୍ରତି ତାକୁ ବୁଲେଇବେ ରାତିରେ 12ରୁ 1 ବଜେ ଭିତରେ। ତ କ'ଣ ହେବ? 12ରୁ 1 ବଜେ ଭିତରେ ବୁଲେଇଲେ ଯେଉଁ ଲୋକ ହଜି ଯାଇଥିବ କିମ୍ବା ଚାଲି ଯାଇଥିବ କିମ୍ବା ଯିଏ ପଇସା ନେଇ ପଳେଇ ଯାଇଥିବ, ସେଇ ଲୋକ ସେ ପିରିୟଡ଼ରେ ଯଦି ଶୋଇଥିବ, ମନ୍ତ୍ରଟା ଶୀଘ୍ର କାର୍ଯ୍ୟକାରୀ ହେବ, ଭାବିବାର ନାହିଁ। ଏହା ବହୁତ ଥର ପରୀକ୍ଷା କରାଯାଇଛି। ତ ସେ ଯଦି ଶୋଇଯାଇଛି, ସେ ସମୟରେ ଶୀଘ୍ର କାର୍ଯ୍ୟକାରୀ ହୁଏ। ଆଉ ଏଇ ମନ୍ତ୍ରକୁ ଏପରି ବିଧିରେ ଯଦି କରିବେ, 21 ଦିନ ପର୍ଯ୍ୟନ୍ତ ଆପଣ କରନ୍ତୁ କିମ୍ବା ସେ ଜିନିଷ ଆପଣଙ୍କୁ ନ ମିଳିବା ପର୍ଯ୍ୟନ୍ତ, ଯଦି ମନୁଷ୍ୟ ହେଇଛି ଘରକୁ ନ ଆସିବା ପର୍ଯ୍ୟନ୍ତ କରିପାରିବେ। ପଶୁ ଯଦି ହେଇଛି, ପଶୁଜନ୍ତୁ ଯଦି ଚାଲିଯାଇଛି, ସେ ଘରକୁ ନ ଫେରିବା ପର୍ଯ୍ୟନ୍ତ କରିପାରିବେ। ଦ୍ରବ୍ୟ ହଜିଯାଇଥିଲେ ତାର ସନ୍ଧାନ ମିଳିବା ପର୍ଯ୍ୟନ୍ତ କରିବେ। ଆଉ ଯଦି ଧନ ଯଦି ଆପଣ କାହାକୁ ଦେଇଛନ୍ତି, ସେ ଯଦି ଦେଉନାହାନ୍ତି, ତାହେଲେ ଧନ ପାଇବା ପର୍ଯ୍ୟନ୍ତ କରିପାରିବେ। ତ ଏହି ପ୍ରୟୋଗକୁ ଏପରି ପ୍ରକାରେ ଯଦି କରିବେ, ସେ ନିହାତି ଭାବରେ କାମ ଦେବ। ଏ ହେଉଛି ଆଜିର ପ୍ରୟୋଗଟି। ଆପଣ କରନ୍ତୁ, ରେଜଲ୍ଟ ଦେଖନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଯଦି ଆପଣଙ୍କର କାର୍ଯ୍ୟ କେତେ ପ୍ରତିଶତ ହେଉଛି। ଯଦି କାର୍ଯ୍ୟ ହେଉନି, ତାହେଲେ ମୁଁ ଆଉ କିଛି ଆପଣଙ୍କୁ ସାହାଯ୍ୟ କରିପାରେ କି? ତ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ, ଲୋକ ଜାଣିବେ, ଉପକୃତ ହେବେ। ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଭିଡ଼ିଓ ଦେଖିବା ପାଇଁ। ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍, ସେୟାର କରନ୍ତୁ। ଧନ୍ୟବାଦ।